ଧନ ଏତେ ଜୋର କାହିଁକି କାନ୍ଦୁଛି କହୁଛି, ଟିକେ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନୂଆ ସୁନ୍ଦର ମିନି ବ୍ଲଗକୁ। ଆଜି ସକାଳୁ ସକାଳୁ ଜଳଖିଆ କରିଦେଇ, ଭାତ ପାଣି ବସେଇ ସେପଟରେ ବାପ ପୁଅଙ୍କୁ ମୁଁ ଚାହିଁକି ରହିଥାଏ। ଆଉ ଏ ଯୋଉ ଖରା ହଉଛି, ସିଏ ସିଧା ଆସି କହିଦେଇ ଗଲେ, ଆମେ ଜଳଖିଆ ଖାଇବୁନୁ, ପଖାଳ ଖାଇବୁ। ତାପରେ ଆଉ କଣ, ଲାଗି ପଡିଲି ସଙ୍ଗେ ସଙ୍ଗେ ଶୁଖୁଆ ପୋଡିବାକୁ। କହିଲ ସାଙ୍ଗମାନେ, ପଖାଳକୁ ଶୁଖୁଆ ପୋଡା, ତାଠୁ ପରଫେକ୍ଟ ଯୋଡି ଆଉ କିଛି ନାହିଁ। ତାପରେ ବାପ ପୁଅଙ୍କୁ ଖାଇବାକୁ ଦେଇ ଦେଇଥିଲି, ସେ ଖାଇକି ନିଜ ନିଜ କାମରେ ଚାଲି ଯାଇଥିଲେ। ତାପରେ ମୁଁ ଆରମ୍ଭ କରିଥିଲି ଖରାବେଳ ରୋଷେଇ କାର୍ଯ୍ୟକ୍ରମ। ଆଉ ଇଏ ଗତକାଲି ହାଟରୁ ସଜନା ଛୁଇଁ ଧରିକି ଆସିଥିଲେ। ଅବଶ୍ୟ ସଜନା ଛୁଇଁ ସିଜିନ ସରିଗଲାଣି, କିନ୍ତୁ ବର୍ଷକ 12 ମାସ ମତେ ସଜନା ଛୁଇଁ ଖାଇବାକୁ ଭାରି ଭଲ ଲାଗେ। ତାପରେ ଆରମ୍ଭ କରିଥିଲି ପରିବା ପତ୍ର କଟାକଟି ସବୁ। ଏପଟରେ ଆଳୁ କାଟିକି ବସେଇ ଦେଇକି ସେପଟରେ ଛୁଇଁ ଆଉ ବାଇଗଣ କାଟି ଦେଇଥିଲି। ଆଉ ଆଳୁ ଟିକେ ସିଝିଲା ପରେ ଛୁଇଁ, ବାଇଗଣ ପତ୍ର ପକେଇ ଦେଇଥିଲି। ଆଉ ପରିବା ସବୁ ସିଝିଗଲା ପରେ ମସଲାକୁ ବାଗେଇ ଦେଇକି ମସଲା କଷି ତରକାରୀଟେ କରିଦେଇଥିଲି। ଆଉ ସବୁବେଳେ ମୁଁ ରୋଷେଇ କଲା ବେଳେ ମୋ ପୁଅ ମତେ ଭାରି ଅଳି କରେ, ତୁ ରୋଷେଇ ବାସ ବନ୍ଦ କରି ମତେ ଟିକେ ଧରିକି ବୁଲା। କଣ କରିବ, ଛୋଟ ଛୁଆଟା, କେତେ ସେ ଏକା ଖେଳିବ? ଆଉ ଆପଣ ମାନେ ଏବେ ବୁଝିପାରୁଥିବେ ମୋ ଧନ କାହିଁ କାନ୍ଦୁଥିଲା। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।